ଓଡ଼ିଶା ଉପରୁ ଟଳିଲା ବାତ୍ୟା ଜବାଦର ବିପଦ। ପତାଶ କମ୍ ବର୍ଷିବ ବେଶୀ। ଆସନ୍ତାକାଲି ପୁରୀ ଉପକୂଳରେ ଛୁଇଁଲା ବେଳକୁ ସର୍ବାଧିକ 65 କିଲୋମିଟର ରହିବ ପବନର ବେଗ। ଏସ୍ଆର୍ସି କହିଲେ ସ୍ଥାନାନ୍ତର ନାହିଁ ଆବଶ୍ୟକତା। ବାଜିରେ ଅନ୍ନଦାତାଙ୍କ ବର୍ଷକର ପରିଶ୍ରମ। ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଭିନ୍ନ ଜିଲ୍ଲାରେ ଆଣ୍ଠୁଏ ପାଣିରେ ବୁଡ଼ିଛି ଫସଲ। ଏସ୍ଆର୍ସି କହିଲେ ବର୍ଷା କମିଲେ ତୁରନ୍ତ ହେବ ସପ୍ତାହକ ଭିତରେ କ୍ଷୟକ୍ଷତିର ଆକଳନ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କିମ୍ବା ଚାପରେ ଅଛନ୍ତି। ମମିତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ବୟାନକୁ ନେଇ ନିରାଶ ସଞ୍ଜନ। କହିଲେ ଓଡ଼ିଶା ପୋଲିସ ନୁହେଁ, ସିବିଆଇ ଦେଇଥିଲା ଅନ୍ୟାୟ। ବିଜେଡି ଭୁଲିଗଲା ତାଙ୍କର ସୁରକ୍ଷା ଓ ସ୍ୱାଭିମାନ। କାଲି ବିଜେପିର ଗଙ୍ଗାଜଳ ପରେ ଆଜି କଂଗ୍ରେସର ଅମର ଆକବର ଏନ୍ଥୋନି ଫଣ୍ଡା। ଚତୁର୍ଥ ଦିନରେ ବି ନାରାବାଜି, ପ୍ରତିବାଦ, ପୂଜାପାଠ ଆଉ ସ୍ଲୋଗାନ। ବିଜେପିର ଚେତାବନୀ। ମମିତା ପ୍ରସଙ୍ଗରେ ସୋମବାରରୁ ସୁପର ସାଇକ୍ଲୋନ। ଆଇନ ଜାଲରେ ଫସିବେ କି ଆଇନ ମନ୍ତ୍ରୀ? ମହଙ୍ଗା ଡବଲ ମର୍ଡର ମାମଲାରେ ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ। 10 ସୁଦ୍ଧା ଜବାବ ଦେବାକୁ ସାଲେପୁର ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ। ପୁନଃ ତଦନ୍ତ ରିପୋର୍ଟ। 3 ଜଣଙ୍କ ସିଡିଆର୍ ଦାଖଲ କରିବାକୁ କହିଲେ। ଓଡ଼ିଶାର ପାଇକ ବିଦ୍ରୋହ ଦେଶର ପ୍ରଥମ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ। ସିପାହୀ ବିଦ୍ରୋହର ପ୍ରେରଣା। ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ଓଡ଼ିଆ ବୀରତ୍ୱ। ସଂସଦରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବକ୍ତବ୍ୟ। ନୂଆପଡ଼ାରେ ମଣ୍ଡି ଖୋଲିବାକୁ ମୁଣ୍ଡିଆ ମାରୁଛି ଚାଷୀ। ବରଗଡ଼ରେ ଟୋକନ ସରିଯିବାରୁ ଅଡୁଆରେ ଅନ୍ନଦାତା। ବ୍ରହ୍ମପୁରରେ ଧରା ପଡ଼ିଲେ 1200 ନକଲି ଚାଷୀ। ସମବାୟ ବିଭାଗର କର୍ମଚାରୀଙ୍କ ଜାଣତରେ ଘଫଲାତି ସନ୍ଦେହ।